ଆରେ ଭାଇମାନେ ତ ସବୁ ଏଠି ମୁଁ ତମକୁ କୁଆଡେ କୁଆଡେ ସବୁ ଖୋଜିଲିଣି କହିଲା ଦେଖି। କାହିଁକି କଣ ହେଲା କି? 3 ଦିନ ହେଇଗଲାଣି ରଜଟା କିଛି ଭୋଜି ଭାତ ନାହିଁ, କଣ କେମିତି କଣ କରିବା? ହଁ ବା ଗାଁରେ ଗୋଟେ କାହାର ଭୋଜି ଭାତ ତ ହଉନି, ଆମେ ପଇସା ଆଦାୟ କରିକି କରିଦବା କି? ହଁ କରିଦେବା, ସେଇଆ କଲେ ହବ ଆଉ। କାଲି ବା ବୁଲା ପୁଅର ବାହାଘର। ଆଉ ପଇସା ଆଦାୟ କରିବାକୁ ପଡିବନି, ମାଗଣା ଭୋଜି ଖାଇବା। ଚାପିଦବା ଚାପିଦବା। କାଲି ସେ ସୁଣ୍ଠା ପୁଅର ବାହାଘର, ସେ ଆଗ ଖାଇବାକୁ ଦବଟି? ଆରେ ସେ ସୁଣ୍ଠା ପୁଅର ହାତ ଚମଟି। ଆରେ ଏମିତି କିଏ ସୁଣ୍ଠା ସିଏ? ହଁ ବା। ହଉ ହଉ ଶୁଣ, ମୁଁ ତା କାହାଣୀ କହୁଛି। ବାବା ବାବା କଣ ହେଲା କାହିଁକି ଏମିତି ହଉଛୁ? ବୋଉ କହିଲା ହଁ କଣ ତୁ ବୋଉ କହିଲା? କାଲି ସଂକ୍ରାନ୍ତି, ହଁ। ଆଉ ବୋଉ ମନ୍ଦିର ଯିବ, ଆଉ ନଡିଆ ଗୋଟେ ଆସିବ, 50 ଟଙ୍କା ଦେଲ, 50 ଟଙ୍କା ଦେଲ। 50 ଟଙ୍କା ନଡିଆ ଖାଇବ ନା କଣ ଖାଇବ କି? ସେ ଖୁଣ୍ଟିଆ ଘର ବାଇରେ ନଡିଆ ଗଛ ହେଇଥିଲା, ଭଲ ନଗି ନେଇକି ଆସିବୁ। 2 ଟାଇମ କେହି ନାହାନ୍ତି, ଦେଖି ପାରିଦବା ଆଉ। ଚାଲ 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 ଚାଲ। ଧୀରେ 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 ଘରେ କିଏ ଥିବ ଦେଖେ। ଦେଖି ଦେଖିଲା ତାଙ୍କ ଘର ପଟେ କିଏ ଅଛି ଦେଖି ଆଉ ଦେଖିଦେ। ବାବା କେହି ନାହାନ୍ତି ପାଟି କରନା, ହାଉଲେ ଆସା। अभी मजा आएगा ना भिड़ो। ବାପା କୁଆଡେ ନଉଛ? ଏଠି ନଡିଆ ରହିଲାଣି, ପଳେଇଆ। ମାରିଦେଲା ପଡୁଛି। ହଁ ବା। ବାପା ଯେମିତି ଶୁଣ୍ଠା, ପୁଅ ସେମିତି ଶୁଣ୍ଠା। ମୁଁ ଯାଉଛି, ମୋ ବାପାଠୁ ପଇସା ନେଇକି ଆସିବି। ହଁ ଯାଉନୁ, କମ ପଇସା ହେଲା ବେଳେ ଆମେ ଜାଣିନୁ। ନାହିଁ ଆଉ ଖାଲି ଜରିଟାକୁ ବାଦେଲି ସେଇଟାକୁ ସେ ଆଣିବଟି ସତରେ। 2 hours later. 5 ଟଙ୍କା ପାଇଁ ଯାଇଛି। ଚାଲ ଏଠି ବସିକି ଲାଭ ନାହିଁ, କିଛି ଲାଭ ନାହିଁ, ଚାଲ। ଗାଡିଟା ନୂଆ ଆଣିବି ରେ। ନାଇଁ ମୁଁ କୋଉଠୁ ଜାଣିବି, ଶଳା ଗାଡିଟା ତ। Oh my god. ଆଗେ ଟିକେ ନେଇ ଛାଡି ଦଉ। ଦେଖୁନୁ ଗାଡିରେ ତେଲ ନେଇ ଦଉନୁ, ତେଲ ପକେଇ ପଇସା ଦଉନୁ। କଣ ଏଇ ବାଟ ଯିବୁ, ଏଇଠି ଛାଡି ଦଉ, ତେଲ ପକେଇ ପଇସା ଦେବି। ରାଗୁଛି କି ରାଗେ? ତେଲ ଅଛି ଯେ ପ୍ରେସର ନାହିଁ ରେ ଟାରେ, ମୁଁ କେମିତି କଣ ନେବି କହିଲୁ? କଣ ଅଇକା ତେଲ ନଥିଲା କି ବେଶ ନାହିଁ। କଥା କହୁଛୁ ସୁଣ୍ଠାଟା ମ ସୁଣ୍ଠା କହିବୁ ବାପା ମତେ ପଇସା ଦଉଛି? ଯିବୁ ନାଇଁ କହିଦେବି, ବାପା ସବୁ ବାପା ଯିବୁ ନା। ତୁ ମତେ ସୁଣ୍ଠା କହିବୁ, ମୁଁ ତତେ କହିଲେ ତମେ ଗାଡି ନେଇ ଗଲ, ତମେ ବାପା ଉପରକୁ ପଳେଇ ଆସୁ। ମତେ ସୁଣ୍ଠା କହୁଛି, ଆଉ ଥରେ କହିବୁ ଦେଖିଦେବି। ବାପା 20 ଟଙ୍କା ଦେଲ, ପେଷ୍ଟ ଆଣି ପେଷ୍ଟ ନେଇ ଆଦେରେ। ସପ୍ତାହ ଯିବ। ମେଲା କେତେ ଦେଖିଲୁ, ଆହୁରି ସପ୍ତାହେ ଯିବ। ଏଇଟା ପେଷ୍ଟ ଆଣିବ, ଗଛରେ ଲଙ୍କା ପଡୁଛି। ପୁଳାଗାର କେଡେ ବଡ ଦିନଟା, ବାହାରେ ସୁଲୁସୁଲିଆ ପବନ ହଉଛି, ଏ ଲାଇଟ୍ ଫ୍ୟାନ ଦିଟାକୁ କାହିଁ ଲଗେଇ ସେଠି ବସୁଛୁ? ବନ୍ଦ କରିଦେବୁ। ବାପା ତମେ କେମିତି ଏତେ ସୁଣ୍ଠା ହେଇପାରୁଛ? ପଇସା ଦେଇଥିଲେ ଜାଣିପାରିବି। ଇଲେକ୍ଟ୍ରିକ ବିଲ୍ କେତେ ହେଲାଣି ଜାଣିଛୁ?
1500 ଟଙ୍କା ଇଲେକ୍ଟ୍ରିକ ବିଲ୍ ହେଲାଣି। ବାହାରେ ସୁଲୁସୁଲିଆ ପବନ ଦେଇ ଯା ବସିବୁ ଯା। ଚାଲ ଚାଲ ସେଠୁ। କଣ ହେଲା ଏବେ 203 500 ଟଙ୍କା ଗୁଡେ 250 ବାଇଗଣ ଆଣିଥିଲି ଆଉ ସରିଗଲା। ଯେତିକି ଆଣିଥିଲି 500 ଟଙ୍କା ଯାଇଥାନ୍ତା। 6 ଯାଉନି 6 ନେବି ଏଇଭଳିଆ ଲୋକ ଠୁଣ୍ଠାଟାକୁ ଆଇକି ମୋ ଜୀବନ ବର୍ବାଦ ହେଇଗଲା। ହେ ଭଗବାନ କି ବଢିଆ ମାଇକିନାଟାକୁ ଆଣିଛି ମୁଁ। ହଉ ଆଣ ବ୍ୟାଗ ଆଣ ଯାଏ କଣ ନେଇକି ଆସେ। କଣ କେମିତି ସଉଦା ଆଣୁଛି କେଜାଣି ସବୁ ଯାକ ସାରି ଦଉଛି। ଶୁଣିଲ ତ? ହଁ ତାହେଲେ ସିଏ ଏମିତିଆ ଶୁଣ୍ଠା। ଆରେ ସେ ତତେ ଟିକେ ଗାଡିରେ ବସେଇକି ନବ ବୋଲି ଏମିତି ହେଇଗଲା। ଖାଇବା ପଇସା ମାଗୁଛି ଏମିତିଆ ଶୁଣ୍ଠା। ପେଷ୍ଟରେ କିଛି ନାହିଁ ସପ୍ତାହେ ଯିବ। ସେମିତିରେ ବି ସେ 250 ପରିବା ଆଣିଛି କହୁଛି ମୁଁ 6 ସପ୍ତାହ ନେବି। ଏ କିଛି ଆମ ଭିତରେ ଖାଲି ଟାଇମ ୱେଷ୍ଟ ସେ କିଛି ଦେବେନି। ଏ ଚାଲ ଚାଲ ପଖାଳ ଖାଲି ସବୁଠୁ ଭଲ ଗୀତ। ହଉ ଛାଡ ଗୋଟେ ଜଲ୍ଦି ପରେ ଗୋଟେ ଭୋଜି। ଜୟ ଜଗନ୍ନାଥ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ ସେୟାର କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ।